ପାକିସ୍ତାନ ଏବଂ ଚୀନ ଭଳି ପଡ଼ୋଶୀ ଦେଶ ସହିତ ଲଗାତାର ବଢ଼ୁଥିବା ତିକ୍ତତାକୁ ନେଇ ଭାରତୀୟ ବଳ ପୂର୍ବରୁ ହିଁ ସତର୍କ ରହିଛି। ନିକଟରେ ପାକିସ୍ତାନ 290 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରୁଥିବା ଗଜନବୀ ମିସାଇଲର ପରୀକ୍ଷଣ କରିଥିଲା, ଯାହାପରେ ଭାରତର ସୁରକ୍ଷାକୁ ନେଇ ବିପଦ ସୃଷ୍ଟି ହୋଇଛି। କିନ୍ତୁ କ'ଣ ଆପଣ ଜାଣନ୍ତି, ମିସାଇଲ ମାମଲାରେ ପାକିସ୍ତାନ ଆଜି ବି ଭାରତ ସାମ୍ନାରେ ଛୋଟ ପିଲା। କାରଣ ଭାରତ ପାଖରେ ଏମିତି ମହାଦ୍ୱୀପୀୟ ବାଲାଷ୍ଟିକ୍ ମିସାଇଲ ମହଜୁଦ ରହିଛି, ଯାହା ପାକିସ୍ତାନ ପାଇଁ ଏବେ ବି ସ୍ୱପ୍ନ ଅଟେ। ଭାରତ ନିଜର ସୁରକ୍ଷା ପାଇଁ ବିଶ୍ୱସ୍ତରର ଅନେକ ମିସାଇଲ, ଜାହାଜ, ବନ୍ଧୁକ ଏବଂ ଅସ୍ତ୍ରଶସ୍ତ୍ରମାନ ନିର୍ମାଣ କରିଛି। ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ ଭାରତ ପାଖରେ ଥିବା ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ବିଷୟରେ ଜଣାଇବୁ, ଯେଉଁ ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଇଁ ଦିବା ସ୍ୱପ୍ନ ଭଳି ଅଟେ। ଭାରତ ସଶସ୍ତ୍ର ବଳର ଅଧିକାରୀ। ଭାରତର ସଶସ୍ତ୍ର ସେନାରେ 3ଟି ପ୍ରମୁଖ ବିଭାଗ ରହିଛି, ଯେଉଁଥିରେ ଭାରତୀୟ ଜଳସେନା, ସ୍ଥଳସେନା, ବାୟୁସେନା ଓ ଏହାର ଅତିରିକ୍ତ ଭାରତୀୟ ସଶସ୍ତ୍ର ବଳ, ଭାରତୀୟ ତଟରକ୍ଷକ ବଳ ସାମିଲ ରହିଛି। ଆସନ୍ତୁ ପ୍ରଥମେ ଜାଣିବା ଭାରତରେ ଥିବା ଶକ୍ତିଶାଳୀ ମିସାଇଲ ବିଷୟରେ। ଅଗ୍ନି 5, ଏହା ହେଉଛି ସିରିଜ୍ର ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ, ଅର୍ଥାତ୍ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ଅଟେ। ଅଗ୍ନି 5ର ଲକ୍ଷ୍ୟ ଭେଦର କ୍ଷମତା 5500ରୁ 5800 କିଲୋମିଟର ରହିଛି। ଏହା ସହିତ ସମୟ ଆସିଲେ ଏହାର ରେଞ୍ଜକୁ ଆହୁରି ବି ବୃଦ୍ଧି କରାଯାଇପାରିବ। ଅଗ୍ନି 4, ପୁରୁଣା ଭର୍ସନ ମୁକାବିଲାରେ ଅଗ୍ନି 4 ମିସାଇଲ ବହୁତ ହାଲୁକା ହେବା ସହିତ ଏଥିରେ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଭାରତୀୟ ସେନାରେ ସାମିଲ ଏହି ମିସାଇଲ 4000 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରର ଲମ୍ବ 20 ମିଟର ଏବଂ ଓଜନ 12 ଟନ୍। ପାରମାଣବିକ ଅସ୍ତ୍ର ବହନ କରିପାରୁଥିବାରୁ ଏଥିରେ ପଡ଼ୋଶୀ ଦେଶ ପାକିସ୍ତାନ ଓ ଚୀନର ଅଧିକାଂଶ ଅଞ୍ଚଳର ଲକ୍ଷ୍ୟ ଭେଦ କରିହେବ। ଅଗ୍ନି 3, ଅଗ୍ନି 3ର ଏହି କ୍ଷେପଣାସ୍ତ୍ର ବା ମିସାଇଲର ଲମ୍ବ 17 ମିଟର ଏବଂ 2 ମିଟର ଚଉଡ଼ା ଅଟେ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରୁଥିବାର କ୍ଷମତା ରଖୁଥିବା ଏହି ମିସାଇଲ 3500 ଦୂର ପର୍ଯ୍ୟନ୍ତ ଯେକୌଣସି ଲକ୍ଷ୍ୟକୁ ଭେଦ କରିବାର କ୍ଷମତା ରଖିଛି। ପ୍ରାୟ 1.5 ଟନ୍ର ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର। 2011ରୁ ଅଗ୍ନି 3 କ୍ଷେପଣାସ୍ତ୍ରକୁ ଭାରତୀୟ ସେନାରେ ସାମିଲ କରାଯାଇସାରିଛି। ଏଥିରେ ଆଡଭାନ୍ସ କମ୍ପ୍ୟୁଟର ଏବଂ ନେଭିଗେସନ୍ ସିଷ୍ଟମ ଲଗାଯାଇଛି। ଅଗ୍ନି 2, ଏହି କ୍ଷେପଣାସ୍ତ୍ରର ଖାସିୟତ ଏଇଆ ଯେ ଏହା 1 ଟନ୍ର ପେଲୋଡ୍ ନେବା ସହିତ 1500ରୁ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ। ଏହାର ଓଜନ 17 ଟନ୍, ଲମ୍ବ 20 ମିଟର ଓ ମୋଟେଇ 13 ମିଟର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ଅଗ୍ନି 1, ଏହି ମିସାଇଲର ନିର୍ମାଣ ଭାରତରେ 1999ରେ ଆରମ୍ଭ କରାଯାଇଥିଲା ଏବଂ ଏହାର ପ୍ରଥମ ପରୀକ୍ଷଣ 2002ରେ କରାଯାଇଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହି କ୍ଷେପଣାସ୍ତ୍ରକୁ ନିର୍ମାଣ କରାଯାଇଛି। ଏହା 700ରୁ 900 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିବାର ସକ୍ଷମ ରଖିଛି। ଏହି ମିସାଇଲ 1000 କିଲୋଗ୍ରାମର ପରମାଣୁ ଅସ୍ତ୍ର ସହ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ବହନ କରିପାରିବ। ନିର୍ଭର, ଏହା ଭାରତର ସବୁଠାରୁ ଖାସ୍ ମିସାଇଲ ଅଟେ। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟ ଭେଦର କ୍ଷମତା 800ରୁ 1000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏଥିରେ ସ୍ୱତନ୍ତ୍ର ରକେଟ୍ ମୋଟର ବୁଷ୍ଟର ସହିତ ଟର୍ବୋ ଫ୍ୟାନ୍ ଇଞ୍ଜିନ୍ ଲାଗିଥାଏ। ନିକଟରେ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ପ୍ରହାର ମିସାଇଲ, ପ୍ରହାର ସର୍ଟ ରେଞ୍ଜ ବାଲାଷ୍ଟିକ୍ ମିସାଇଲ ଅଟେ ଏବଂ ଏଥିରେ ପ୍ରାୟ 150 କିଲୋମିଟର ଲକ୍ଷ୍ୟ ଭେଦ କ୍ଷମତା ରହିଛି। ଏଥିରେ ଅତ୍ୟାଧୁନିକ ନାଭିଗେସନ୍ ଗାଇଡାନ୍ସ ସିଷ୍ଟମ ରହିଛି। ଏକ କମ୍ପ୍ୟୁଟର ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ଏହାକୁ ଆସନ୍ତା କିଛି ବର୍ଷରେ ସେନାରେ ସାମିଲ କରାଯିବାର ଆଶା କରାଯାଉଛି। ନାଗ, ଏହା ନାଗ ଆଣ୍ଟି ଟ୍ୟାଙ୍କ ମିସାଇଲ ଭାବେ ପରିଚିତ। ନାଗ ମିସାଇଲର ବିଶେଷତ୍ୱ ହେଉଛି ଏହା ଅତି କମ୍ରେ 500 ମିଟରରୁ ଆରମ୍ଭ କରି 4 କିଲୋମିଟର ଦୂରରେ ଥିବା ଶତ୍ରୁ ପକ୍ଷର ଟ୍ୟାଙ୍କକୁ ଧ୍ୱଂସ କରିପାରିବ। ଏହା ନିଜ ସହିତ 8 କିଲୋମିଟର ବିସ୍ଫୋଟକ ନେଇପାରିବ।
ଏହାକୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ଏବଂ ଆକାଶରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରାଯାଇପାରିବ। ବ୍ରହ୍ମୋସ୍ ମିସାଇଲ୍, ଏହି ମିସାଇଲ୍କୁ ଉଭୟ ଭାରତ ଏବଂ ରୁଷ ମିଶି ନିର୍ମାଣ କରିଥିଲେ। ଏହାକୁ ଦୁନିଆର ସବୁଠାରୁ ଉନ୍ନତ କ୍ରୁଜ୍ ମିସାଇଲ୍ ବୋଲି ଧରାଯାଏ। ଏହି କ୍ଷେପଣାସ୍ତ୍ର ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ସମେତ ଜାହାଜ ଓ ରକେଟ୍କୁ ଧ୍ୱଂସ କରିବାର କ୍ଷମତା ରଖିଛି। ଏହାର ଲକ୍ଷ୍ୟଭେଦର କ୍ଷମତା 290 କିଲୋମିଟର ଏବଂ ଗତି 37,000 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହା 2500ରୁ 3000 କେଜି ପର୍ଯ୍ୟନ୍ତ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ପରିବହନ କରିବାର କ୍ଷମତା ରଖିଛି। ଏହାର ନାମ ଭାରତର ବ୍ରହ୍ମପୁତ୍ର ଏବଂ ରୁଷର ମସ୍କୋନା ନଦୀକୁ ନେଇ ରଖାଯାଇଛି। ଆକାଶ ମିସାଇଲ୍, 7,000 କିଲୋମିଟର ଓଜନ ବିଶିଷ୍ଟ ଏହି ମିସାଇଲ୍ ଭୂପୃଷ୍ଠରୁ ଆକାଶରେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏହାର ଗତି 2.5 ମ୍ୟାକ୍ ଅଟେ ଏବଂ ଏହାର ସବୁଠାରୁ ଖାସ୍ କଥା ହେଉଛି ଏହା 25 କିଲୋମିଟର ଦୂରତାରେ କୌଣସି ବି ଉଡ଼ନ୍ତା ଜିନିଷକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏହାକୁ ଭାରତୀୟ ସେନାରେ ସାମିଲ କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ପ୍ରଥମ କ୍ଷେପଣାସ୍ତ୍ର ଭାବେ ଆକାଶ କ୍ଷେପଣାସ୍ତ୍ର ପରିଚିତ। ଶବ୍ଦର ଗତିଠାରୁ ଦ୍ରୁତ ଗତିରେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି ଆକାଶ। ଏହି ମିସାଇଲ୍କୁ ଭାରତର ପାଟ୍ରିଓଟ୍ କୁହାଯାଏ। ସ୍ପାଇକ୍ 80GM ମିସାଇଲ୍, ଏହି କ୍ଷେପଣାସ୍ତ୍ରକୁ ରାଫେଲ୍ ଆଡ଼ଭାନ୍ସ ଡିଫେନ୍ସ ସିଷ୍ଟମ୍ ପକ୍ଷରୁ ବିକଶିତ କରାଯାଇଛି। ଏହି କ୍ଷେପଣାସ୍ତ୍ର ସହାୟତାରେ ଶତ୍ରୁର ଟ୍ୟାଙ୍କରକୁ ଯୁଦ୍ଧ ମୈଦାନରେ ସହଜରେ ନଷ୍ଟ କରାଯାଇପାରିବ। ଏହାକୁ କାନ୍ଧରେ ସହଜରେ ବୋହି ଯେକୌଣସି ସ୍ଥାନକୁ ନିଆଯାଇପାରିବ। ଭାରତୀୟ ସେନା ଏହି ମିସାଇଲ୍ର ଦାବି ବହୁତ ସମୟ ଧରି କରିଆସୁଥିଲେ। ସ୍ପାଇସ୍ ବମ୍, ବାଲାକୋଟ୍ ଏୟାର ଷ୍ଟ୍ରାଇକ୍ରେ ନିଜ ଶକ୍ତିକୁ ବୃଦ୍ଧି କରିବା ପାଇଁ ଭାରତୀୟ ସେନା ସ୍ପାଇସ୍ 2000 ବମ୍ର ଆଡ଼ଭାନ୍ସ ଭର୍ସନକୁ ସେନାରେ ସାମିଲ କରିଥିଲା। ଇସ୍ରାଏଲ୍ ଦ୍ୱାରା ବିକଶିତ କରାଯାଇଥିବା ସ୍ପାଇସ୍ 2000 ଭାରତୀୟ ବାୟୁସେନାର ପାରମ୍ପରିକ ବମ୍ ଅଟେ। ଏହି ବମ୍ ଯେକୌଣସି ଟ୍ୟାଙ୍କର କିମ୍ବା ଘରକୁ ଧ୍ୱଂସ କରିପାରିବ। S-400 ମିସାଇଲ୍ ଡିଫେନ୍ସ, ଭାରତ ଅକ୍ଟୋବର 2018 ରୁଷ ସହିତ 40,000 କୋଟି ଟଙ୍କାରେ ଏହି S-400 ମିସାଇଲ୍ କିଣିବା ପାଇଁ ଚୁକ୍ତି କରିଛି। S-400 380 କିଲୋମିଟର ରେଞ୍ଜ ଭିତରେ ଥିବା କୌଣସି ଡ୍ରୋନ୍ କ୍ଷେପଣାସ୍ତ୍ରକୁ ନଷ୍ଟ କରିପାରିବ। ଏହା ଦୁନିଆର ସବୁଠାରୁ ଆଡ଼ଭାନ୍ସ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ଅଟେ। INS ବିକ୍ରମାଦିତ୍ୟ, ନୌସେନା ବିମାନ INS ବିକ୍ରମାଦିତ୍ୟ ଦେଶର ସମୁଦ୍ରୀ ସୀମାର ସୁରକ୍ଷା କରିବାରେ ମୁଖ୍ୟ ଭୂମିକା ବହନ କରେ। ନିକଟରେ ତେଜସ୍ ପ୍ରଥମ ଥର ପାଇଁ ବିମାନ ବାହକ ଜାହାଜ INS ବିକ୍ରମାଦିତ୍ୟରେ ସଫଳତାର ସହ ଅବତରଣ କରିଥିଲା। ଏଥର ସମୁଦ୍ର ଭିତରୁ ଥାଇ ବି ଶତ୍ରୁ ଉପରେ ଆକ୍ରମଣ କରିପାରିବ ଭାରତ। ଚିନୁକ୍ ହେଲିକପ୍ଟର, ଚିନୁକ୍ର ସବୁଠାରୁ ବଡ଼ ଖାସିୟତ ହେଉଛି ଏହାର ଦ୍ରୁତ ଗତି। ଏହା ହେଉଛି ଅତ୍ୟାଧୁନିକ ଶକ୍ତିଶାଳୀ ଏବଂ ମଲ୍ଟି ମିଶନ ଶ୍ରେଣୀର ହେଲିକପ୍ଟର ଅଟେ। ପ୍ରଥମ ଥର ପାଇଁ ଚିନୁକ୍ 1962ରେ ଉଡ଼ାଣ ଭରିଥିଲା। ଏହାକୁ ରାଡାର ସାହାଯ୍ୟରେ ଧରିବା ପାଇଁ କଷ୍ଟକର। ଚିନୁକ୍ ହେଲିକପ୍ଟର ସହାୟତାରେ ଆମେରିକା ପାକିସ୍ତାନରେ ପଶି ଓସାମା ବିନ୍ ଲାଡେନ୍ଙ୍କୁ ମାରିବାରେ ସକ୍ଷମ ହୋଇଥିଲା। ଆପାଚେ ହେଲିକପ୍ଟର, ଏହା ବିଶ୍ୱର ସବୁଠାରୁ ଉନ୍ନତ ଲଢ଼ାକୁ ହେଲିକପ୍ଟର ମଧ୍ୟରୁ ଗୋଟିଏ। ଏହି ଲଢ଼ାକୁ ବିମାନକୁ ଆମେରିକା ବାୟୁସେନା ବ୍ୟବହାର କରିଥାନ୍ତି। ଏହା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଓ ବହୁ କ୍ଷମତା ସମ୍ପନ୍ନ ହେଲିକପ୍ଟର ଅଟେ। ଏହା ଏକାଥରକେ 1200 ରାଉଣ୍ଡ ଗୁଳି ଚଳାଇପାରିବ। 4 ବର୍ଷ ପୂର୍ବେ ଭାରତ ଆମେରିକା ସହିତ 22 ଅପାଚେ ହେଲିକପ୍ଟରର ଚୁକ୍ତି କରିଥିଲା। K-9 ବଜ୍ର ଟି ଟ୍ୟାଙ୍କ, ଏହା ଦକ୍ଷିଣ କୋରିଆର ଟେକ୍ନୋଲୋଜି ଉପରେ ଆଧାରିତ ଲମ୍ବା ଦୂରତା ବିଶିଷ୍ଟ ଆର୍ଟିଲରୀ ଗନ୍ ଅଟେ। ଏହାକୁ ଭାରତରେ ଲାର୍ସନ୍ ଆଣ୍ଡ ଟର୍ବୋ ନିର୍ମାଣ କରିଥିଲେ। ଏହି ଗନ୍ରେ 100 ୟୁନିଟ୍ ସେନାଙ୍କୁ ସାମିଲ କରାଯାଇଥାଏ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଗନ୍ର ସଫଳ ପରୀକ୍ଷଣ ହୋଇପାରିବ ବୋଲି ଆଶା କରାଯାଉଛି। ଧନୁଷ ତୋପ, 155mm ଓ 45 କ୍ୟାଲିବ୍ର ଧନୁଷ ତୋପକୁ ସ୍ୱଦେଶୀ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ନିର୍ମିତ କରାଯାଇଛି। ଏହା 36.5 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷକୁ ଲକ୍ଷ୍ୟଭେଦ କରିପାରିବ। ଉଭୟ ରାତି ଓ ଦିନରେ ଶତ୍ରୁପକ୍ଷକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଥାଏ ଧନୁଷ ତୋପ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି ତେବେ ଆମର ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।